କବିତାର ଶୀର୍ଷକ ଭାଷା ମୋ ସ୍ୱାଭିମାନର। ଉଠ ଓଡ଼ିଆ ଜାତି ଆଉ ନକରି ହେଳା, ରାକ୍ଷୀ ବନ୍ଧା ନୁହେଁ ରକ୍ଷା କରିବା ବେଳା। ଜହଇ ଅପଭ୍ରଂଶ ଯାହିଁ ଭାଷା ଯେ ଆମର, ଶୁଦ୍ଧ ମାତୃଭାଷା ପାଇଁ କରେ ମୁଁ ସମର। ବିଦେଶୀ ଭାଷାର ଆଜି କରିଛେ ମିଶ୍ରଣ, ବିଲୁପ୍ତ ପାବଛେ ବନ୍ଧା ଯେତେ ଭାଷା ଗଣ। ରକ୍ଷାର ସମୟ ଆମେ କରି ଅବହେଳା, ହରାନ୍ତି ମହତ୍ଵ କଥା ଭାଷା ସୁନା ବେଳା। ବିପ୍ଳବୀ ମହାନ ଯେତେ କରିଲେ ଉତ୍ଥାନ, ଭବିଷ୍ୟ ହୋଇ ଯେ ଆମେ କରୁଛେ ପତନ। ସ୍ୱାଭିମାନୀ ଓଡ଼ିଆର ନାଇକି ବସନ, ବିଦେଶୀ ଛାପକୁ କିଆଁ କରୁଛେ ଧାରଣ। ରଜ ସଜ ପଖାଳକୁ କରି ହେଟା ଦର, ପଶ୍ଚିମା ଭିତ୍ତିକୁ ଆଜି କରିଣ ଆଦର। ଶିଶୁ ଯେ ବିକାଶର ଅଟେ ଭବିଷ୍ୟତ, ଶିଖାଅ ଅଛି ଯେତେ ଯାଯାବର ଗୀତ, ଶିଖାଅ ଅଛି ଯେତେ ଯାଯାବର ଗୀତ।